Hello friends, welcome to Chandramani Tutorial. ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ସିଆଇଏସ୍ଏଫ୍ ତରଫରୁ ଆପଣଙ୍କର ବାହାରିଛି, ପୋଷ୍ଟ ବାହାରିଛି। ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ତରଫରୁ ଆପଣଙ୍କର ପୋଷ୍ଟ ବାହାରିଛି। କ'ଣ କ'ଣ ପୋଷ୍ଟ ବାହାରିଛି ଦେଖନ୍ତୁ। ଏ ହେଉଛି ଆପଣଙ୍କର Assistant Sub Inspector Stenographer, Assistant Sub Inspector Stenographer post ବାହାରିଛି ଏବଂ ତା ସହିତ ହେଡ଼୍ କନେଷ୍ଟବଳ ମିନିଷ୍ଟେରିଆଲ ପୋଷ୍ଟ ବାହାରିଛି। ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ ଆପଣଙ୍କର? 25/10/2022 ରିକ ଆପଣ ପକାଇ ପାରିବେ। 25 ତାରିଖ ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। ଏବଂ ତା'ର ଅନଲାଇନ୍ ଆପ୍ଲିକେସନ୍ ଡେଟ୍ ଷ୍ଟାର୍ଟ କେବେଠୁ ହେଇଛି? 26/10 2000, ଏଇ 26/9/2022, 26/9/2022 ଟୁ 25/10/2022 4ଟା ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। ଦେଖନ୍ତୁ, 25/10/2022 4ଟା ପର୍ଯ୍ୟନ୍ତ ଆପଣ ପକାଇ ପାରିବେ। କ'ଣ? ଆପଣଙ୍କର ସିଆଇଏସ୍ଏଫ୍ର post, assistant sub inspector post ଏବଂ ହେଡ଼୍ କନେଷ୍ଟବଳ ପୋଷ୍ଟ ଆପଣ ପକାଇ ପାରିବେ। ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ ପଏଣ୍ଟ ବାହାର କରି ରଖିଛି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ, ଦେଖନ୍ତୁ, ପଏଣ୍ଟ ଗୁଡ଼ାକ ହେଉଛି କ'ଣ କ'ଣ ପୋଷ୍ଟ ବାହାରିଲା। ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପୋଷ୍ଟ ବାହାରିଲା ଦେଖନ୍ତୁ। ଆଉ ଆଉ ଗୋଟେ ପୋଷ୍ଟ ବାହାରିଛି, ହେଡ଼୍ କନେଷ୍ଟବଳ ପୋଷ୍ଟ ବାହାରିଛି। ଅନଲାଇନ୍ ଆପ୍ଲିକେସନ୍ ଆରମ୍ଭ ହୋଇଯିବ 26/9/2022 ଏବଂ ଅନଲାଇନ୍ ଆପ୍ଲିକେସନ୍ ଶେଷ ତାରିଖ ହେଇଯିବ ଆପଣଙ୍କର 25/10/2022। ଆଉ ମେଲ୍ ଏବଂ ଫିମେଲ୍ ମଧ୍ୟ ଏହା ପକାଇ ପାରିବେ। କେଉଁଥିରେ? ଆମର ସିଆଇଏସ୍ଏଫ୍ରେ ବା ସିଆଇଏସ୍ଏଫ୍ରେ ପକାଇ ପାରିବେ। ତା ତଳକୁ ଦେଖନ୍ତୁ, ପେ ସ୍କେଲ୍। ପେ ସ୍କେଲ୍ ଆସିଗଲା ଆପଣଙ୍କର। Pay scale, Assistant Sub Inspector Stenographer pay level ହେଉଛି 5। ପେ ଲେଭଲ୍ ଆପଣଙ୍କର 5 ହେଇଯାଉଛି। ପେ ସ୍କେଲ୍ କେତେ ଦେଉଛି? 29,200 ଟୁ 92,300 ଦେଉଛି। ତାପରେ ହେଡ଼୍ କନେଷ୍ଟବଳ ଆସିଗଲା। Head Constable Ministerial pay level ହେଉଛି 4, 4 ହେଉଛି ପେ ଲେଭଲ୍ ଏବଂ ପେ ସ୍କେଲ୍ ହେଉଛି ଆପଣଙ୍କର 25,500 ଟୁ 81,100। ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପେ ସ୍କେଲ୍ ହେଇଗଲା ଦେଖନ୍ତୁ। ତାପରେ ଆସିଗଲା ଦେଖନ୍ତୁ ପେନସନ୍। ପେନସନ୍ କ'ଣ କେମିତି ପାଇବେ? ପେନସନ୍ ଆପଣ ପାଇବେ, ପେନସନ୍ରେ ଡିଫାଇଣ୍ଡ କଣ୍ଟ୍ରିବ୍ୟୁସନ୍ ପେନସନ୍ ସିଷ୍ଟମ୍ରେ ଆପଣ ପାଇବେ। ବୁଝିପାରିଲେ? ଡିଫାଇଣ୍ଡ କଣ୍ଟ୍ରିବ୍ୟୁସନ୍ ପେନସନ୍ ସିଷ୍ଟମ୍ରେ ଆପଣ ପାଇବେ। କ'ଣ କେମିତି ପାଇବେ? ଆପଣ ଅଧା ଦେୟ, ଧର ଆପଣ 1000 ଟଙ୍କା ଦେଲେ, ତାହେଲେ ଗଭର୍ଣ୍ଣମେଣ୍ଟ ଏଥିରୁ 1000 ଟଙ୍କା ଦେବ। ସମୁଦାୟ ଚାକିରି କାଳ ଭିତରେ ଯେତିକି ଆପଣ ଦେଲେ, ତା ସହିତ ଗଭର୍ଣ୍ଣମେଣ୍ଟ ଯେତିକି ଦେଲା, ସମସ୍ତ ମିଶିକି ଯେତିକି ଆମାଉଣ୍ଟ ହେଲା, ସେତିକିରୁ ଆପଣଙ୍କୁ ପେନସନ୍ ମିଳିବ। ବୁଝିପାରିଲେ? ତାର ତଳକୁ ଯିବା। ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସ୍। ରିକ୍ରୁଟମେଣ୍ଟ ପ୍ରୋସେସ୍ରେ କ'ଣ ଆସିଲା? ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଆମର ଫିଜିକାଲ୍ ଟେଷ୍ଟ ହେବ, ଡକୁମେଣ୍ଟେସନ୍ ହେବ, ରିଟିନ୍ ଏକ୍ଜାମ୍ ହେବ, ଓଏମ୍ଆର୍ ବେସ୍ଡ ହେବ, ସିବିଟି ଟେଷ୍ଟ ହେବ, ସ୍କିଲ୍ ଟେଷ୍ଟ ହେବ, ତାପରେ ମେଡ଼ିକାଲ ଏକ୍ଜାମିନେସନ୍ ଆପଣଙ୍କର ହେବ। ଏସବୁ ଆପଣଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ ଦେଖନ୍ତୁ। ତାପରେ ତଳକୁ ଯିବା, how to apply. କେମିତି ଆପଣ ଆପ୍ଲାଏ କରିବେ? ଅନଲାଇନ୍ରେ ଆପଣ ଆପ୍ଲାଏ କରିବେ। କେଉଁ ୱେବସାଇଟ୍ରେ? ଦେଖନ୍ତୁ, www.cisfrectt.in ୱେବସାଇଟ୍ରେ ଯାଇକି ଆପଣ ଆପ୍ଲାଏ କରିବେ। ଦେଖନ୍ତୁ, ଏଲିଜିବିଲି କ୍ରାଇଟେରିଆ, ଏଲିଜିବିଲିଟି କ୍ରାଇଟେରିଆ କ'ଣ କ'ଣ ଆସିଲା? ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ କ୍ୱାଲିଫିକେସନ୍ ହେଉଛି +2 ଅର୍ ଇକ୍ୱିଭାଲେଣ୍ଟ। +2 କରିଥିବେ ଏବଂ ତାଠୁ ଅଧିକା ଆପଣ କରିଥିବେ। କେଉଁଥିରେ? ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପୋଷ୍ଟ ପାଇଁ। ଆଉ ଏଜ୍ ହେଉଛି ଆପଣଙ୍କର 18ରୁ 25 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏଜ୍ ହେଉଛି ଆପଣଙ୍କର 18ରୁ 25। ତାର ଏଜ୍ ରିଲାକ୍ସେସନ୍ କ'ଣ ଦେଇଛି? ଏଜ୍ ରିଲାକ୍ସେସନ୍ରେ ଆପଣ ଏସ୍ ସି, ଏସ୍ ଟି ପିଲାଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ଆଉ ଓବିସି ପିଲାଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍। ଆଉ ହେଡ଼୍ କନେଷ୍ଟବଳ ପାଇଁ ଦେଖନ୍ତୁ, ହେଡ଼୍ କନେଷ୍ଟବଳ ପାଇଁ ସେଇ ଶିକ୍ଷାଗତ ଯୋଗ୍ୟତା +2। ବୁଝିପାରିଲେ? ସେଇ 18ରୁ 25 ବର୍ଷ ପର୍ଯ୍ୟନ୍ତ ଆପଣଙ୍କର ଏଜ୍ ହେଇଥିବା ଦରକାର ହେଡ଼୍ କନେଷ୍ଟବଳ ପାଇଁ। ବୁଝିପାରିଲେ? ତଳକୁ ଚାଲନ୍ତୁ। ତାର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆସିଗଲା ଆପଣଙ୍କର। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ କ'ଣ ଦରକାର? ହାଇଟ୍ ଆପଣଙ୍କର 165 cm ହୋଇଥିବା ଦରକାର ପୁଅ ପିଲାଙ୍କର ଏବଂ ଝିଅ ପିଲାଙ୍କର ହାଇଟ୍ ହେଇଥିବା ଦରକାର 155 cms ଏବଂ ଚେଷ୍ଟ, ଛାତି, ଆପଣଙ୍କ ଚେଷ୍ଟ ହେଉଛି 70 to 82 cms ମେଲ୍ମାନଙ୍କର, ପୁଅ ପିଲାମାନଙ୍କର 77 to 82 cms ଫିମେଲ୍ମାନଙ୍କର ଦରକାର ନାହିଁ। ଇଏ ହେଉଛି ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ହାଇଟ୍ ଆଉ ଚେଷ୍ଟ। ଦେଖନ୍ତୁ, ତାପରେ ତଳକୁ ଯିବା। ତାର ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ କ'ଣ ଦେଇଛି ଦେଖନ୍ତୁ। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ରେ ଟାଟୁ, ଟାଟୁ ବିଷୟରେ ଦେଇଛି। ଟାଟୁ ଆଲାଉ କରିବେ ଆପଣଙ୍କୁ। ଟାଟୁ ଆପଣଙ୍କର ଆଲାଉ ହେବ, କିନ୍ତୁ ଯେଉଁ ହାତରେ ସାଲ୍ୟୁଟ୍ କରିବେ ସେଥିରେ ଟାଟୁ ରହିବ ନାହିଁ। ଯଦି ରହିବ, ଚାରି ଭାଗରୁ ଏକ ଭାଗ ଅଙ୍ଗରେ ଟାଟୁ ରହିବା ଦରକାର। ବୁଝିପାରିଲେ? ଟାଟୁ ରହିବ, କିନ୍ତୁ ଯେଉଁ ହାତରେ ଆପଣ ସାଲ୍ୟୁଟ୍ କରିବେ ସେଇ ହାତରେ ଟାଟୁ ରହିବ ନାହିଁ। ଆଉ ଅନ୍ୟ ଯେଉଁ ଭାଗ ଗୁଡ଼ା ରହିଲା, ତା ମଧ୍ୟରୁ ଚାରି ଭାଗରୁ ଏକ ଭାଗ ଅଙ୍ଗରେ ଟାଟୁ ରହିବା ଦରକାର। ତାପରେ ଆସିଗଲା ଆପଣଙ୍କ I, ଆଖି। ଆଖି ବିଷୟରେ କ'ଣ ଦେଇଛି? ଆଖି ଦୃଶ୍ୟମାନ 9/6 ଥିବା ଦରକାର। ପାଖ ଦୃଶ୍ୟମାନ, ପାଖରେ ଆପଣ 9/6 ରେଟିଂ ଆପଣ ଥିବା ଦରକାର। ଦୂରରେ ଥିବା ଦୃଶ୍ୟମାନ 6/6 ରେଟିଂ ଥିବା ଦରକାର। ତାପରେ ଆପଣ ଯଦି I glass ଯଦି ଆପଣ ପିନ୍ଧୁଥିବେ, ତାହେଲେ ଆପଣଙ୍କୁ ସିଲେକ୍ସନ୍ କରାଯିବ ନାହିଁ। ବୁଝିପାରିଲେ? ଚଷମା ଯଦି ଆପଣ ପିନ୍ଧୁଥିବେ, ତାହେଲେ ଆପଣ ପକାଇ ପାରିବେ ନାହିଁ, ସିଲେକ୍ସନ୍ ହେବ ନାହିଁ। ବୁଝିପାରିଲେ? I ଲେବୁଲ୍ ଦେଖନ୍ତୁ, 9/6 ଆଉ ଗୋଟେ 6/6 ଦରକାର ଆଇଜ୍ର, ଆଖିର। ତାପରେ ତଳକୁ ଚାଲନ୍ତୁ। ଅଦର ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ କ'ଣ ଦରକାର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପାଇଁ? ଦେଖନ୍ତୁ, କମ୍ପ୍ୟୁଟର ଟାଇପିଂ ଟେଷ୍ଟ ହେବ ଆପଣଙ୍କର। ଗୋଟେ ମିନିଟ୍ରେ ଆପଣ 80ଟା ୱାର୍ଡ଼ କରିପାରିବେ, ଟାଇପିଂ କରିବେ, ତାହେଲେ ଯାଇକି ହେବ। ଗୋଟେ ମିନିଟ୍ରେ 80ଟା ୱାର୍ଡ଼। ଇଂଲିଶ ଆପଣଙ୍କୁ ଦିଆହେବ 50 ମିନିଟ୍ ଏବଂ ହିନ୍ଦୀ ଆପଣଙ୍କୁ ଦିଆହେବ 65 ମିନିଟ୍। ଆପଣ ରାଇଟିଂ କରିବେ, ଟାଇପିଂ କରିବେ। ବୁଝିପାରିଲେ? ପର୍ ମିନିଟ୍ 80ଟା ୱାର୍ଡ଼ ଦରକାର। କେଉଁଥିରେ? ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପୋଷ୍ଟରେ। ତାପରେ ହେଡ଼୍ କନେଷ୍ଟବଳ ପୋଷ୍ଟ କ'ଣ ଦରକାର ଦେଖନ୍ତୁ। ଇଂଲିଶ ଟାଇପିଂରେ ଆପଣ 35 ୱାର୍ଡ଼ ପର୍ ମିନିଟ୍, ଗୋଟେ ମିନିଟ୍ରେ 35 ୱାର୍ଡ଼ ଆପଣ ଟାଇପିଂ କରିବେ। ତାପରେ ହିନ୍ଦୀରେ ଆପଣ ଗୋଟେ ମିନିଟ୍ରେ 30ଟା ୱାର୍ଡ଼ ଆପଣ ଟାଇପିଂ କରିବେ। ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ରେ 80ଟା ୱାର୍ଡ଼। ଏଇଥିରେ ଆପଣ ଇଂଲିଶ ବି ଯାଉଛି, ଆପଣ ହିନ୍ଦୀ ବି ଯାଉଛି। ହିନ୍ଦୀରେ ବି ଆପଣ ଗୋଟେ ମିନିଟ୍ରେ 80ଟା ୱାର୍ଡ଼ ମାରିବେ ଏବଂ ହିନ୍ଦୀରେ ବି ଆପଣ ଗୋଟେ ମିନିଟ୍ରେ 80 ୱାର୍ଡ଼ ଆପଣ ଟାଇପିଂ କରିବେ। ବୁଝିପାରିଲେ? ଦେଖନ୍ତୁ, ଭାକାନ୍ସିସ୍, ଭାକାନ୍ସିସ୍ କ'ଣ କେତେ ଅଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ଏବଂ ହେଡ଼୍ କନେଷ୍ଟବଳର ଭାକାନ୍ସି କ'ଣ ସବୁ ଅଛି ଦେଖନ୍ତୁ। ହେଉଛି ନେମ୍ ଅଫ୍ ପୋଷ୍ଟ, ଡାଇରେକ୍ଟ ମେଲ୍। ମେଲ୍ରେ ଆପଣଙ୍କ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ମେଲ୍ ଅଛି ଆପଣଙ୍କର you ଆର୍ 40ଟା, ଏସ୍ ସି 13ଟା, ଏସ୍ ଟି ସାତଟା, ଓ ବି ସି 25ଟା, ଇ ଡବ୍ଲ୍ୟୁ ଏସ୍ ନଅଟା, ଏମିତି ଟୋଟାଲ୍ ହେଇକି 94ଟା। ପୁଅ ପିଲାମାନଙ୍କର 94ଟା ବାହାରିଛି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ତାର ଫିମେଲ୍, ଫିମେଲ୍ର କେତେଟା ଅଛି ଦେଖନ୍ତୁ। You ଆର୍ ଛଅଟା, ଏସ୍ ସି ଗୋଟାଏ, ଏସ୍ ଟି କିଛି ନାହିଁ, ଓ ବି ସି ଦୁଇଟା, ଇ ଡବ୍ଲ୍ୟୁ ଏସ୍ ଗୋଟେ, ଏମିତି ହେଇକି 10ଟା ପୋଷ୍ଟ ବାହାରିଛି ଫିମେଲ୍ମାନଙ୍କର ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ତାପରେ ଦେଖନ୍ତୁ ଡିପାର୍ଟମେଣ୍ଟାଲ। ଧର ଡିପାର୍ଟମେଣ୍ଟାଲ କିଏ ଆପଣ ଦେବେ ଏକ୍ଜାମ୍, ତାହେଲେ 11ଟା, you ଆର୍ 11ଟା, ଏସ୍ ସି ଦୁଇଟା, ଏସ୍ ଟି ଗୋଟାଏ, ଓ ବି ସି ଚାରିଟା ଆଉ ଇ ଡବ୍ଲ୍ୟୁ ଏସ୍ 0। ଟୋଟାଲ୍ ଏମିତି 18ଟା ପୋଷ୍ଟ ବାହାରିଛି ଡିପାର୍ଟମେଣ୍ଟାଲ। ତାପରେ ଦେଖନ୍ତୁ ହେଡ଼୍ କନେଷ୍ଟବଳ। ହେଡ଼୍ କନେଷ୍ଟବଳର ଦେଖନ୍ତୁ, ହେଡ଼୍ କନେଷ୍ଟବଳର ମେଲ୍, ପୁଅ ପିଲାମାନଙ୍କର you ଆର୍ 132ଟା, ଏସ୍ ସି 47ଟା, ଏସ୍ ଟି 23ଟା, ଓ ବି ସି 86ଟା, ଇ ଡବ୍ଲ୍ୟୁ ଏସ୍ 31ଟା। ଏମିତି 319ଟା ପୋଷ୍ଟ ବାହାରିଛି। ମେଲ୍ମାନଙ୍କର ହେଡ଼୍ କନେଷ୍ଟବଳ ବାହାରିଛି। ତାପରେ ଦେଖନ୍ତୁ ଫିମେଲ୍ମାନଙ୍କର you ଆର୍ 17ଟା, ଏସ୍ ସି 5ଟା, ଏସ୍ ଟି 2ଟା, ଓ ବି ସି 9ଟା, ଇ ଡବ୍ଲ୍ୟୁ ଏସ୍ 3ଟା। ଏମିତି ଟୋଟାଲ୍ 36ଟା ପୋଷ୍ଟ ଫିମେଲ୍ମାନଙ୍କର ବାହାରିଛି ହେଡ଼୍ କନେଷ୍ଟବଳ। ତାପରେ ଦେଖନ୍ତୁ ଡିପାର୍ଟମେଣ୍ଟାଲରେ you ଆର୍ 33ଟା, ଏସ୍ ସି 9ଟା, ଏସ୍ ଟି 4ଟା, ଓ ବି ସି 17ଟା, ଇ ଡବ୍ଲ୍ୟୁ ଏସ୍ 0। ଟୋଟାଲ୍ 63ଟା ଡିପାର୍ଟମେଣ୍ଟାଲ ପୋଷ୍ଟ ବାହାରିଛି। ଦେଖନ୍ତୁ, ଟୋଟାଲ୍ 122ଟା ପୋଷ୍ଟ ବାହାରିଛି ସବ୍ ଇନ୍ସପେକ୍ଟର ପୋଷ୍ଟ। ଦେଖନ୍ତୁ, ଡିପାର୍ଟମେଣ୍ଟାଲ ପୋଷ୍ଟ କ'ଣ କହିଲେ, ଆପଣ ସିଆଇଏସ୍ଏଫ୍ରେ ଥିବେ, ସିଆଇଏସ୍ଏଫ୍ରେ ଯଦି ଆପଣ ଥିବେ ତ ତଳ ପୋଷ୍ଟରେ, ତାହେଲେ ଆପଣ ଯଦି ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ପୋଷ୍ଟରେ ଆପ୍ଲାଏ କରିବେ, ତାହେଲେ ଏଇଟା ହେଉଛି ଡିପାର୍ଟମେଣ୍ଟାଲ ଏକ୍ଜାମ୍ କୁହାଯିବ। ବୁଝିପାରିଲେ?